ମୁଁ ତ ପେଟର ଭୋକ ପାଇଁ ଖାଦ୍ୟ ଦେବି। ଖାଦ୍ୟ ଦେବି ଚାଳ ମୁଦୁଲି ଆଜ୍ଞା ବାରେ ଭଗବାନ ଭାତ ଖାଇବା ପୂର୍ବରୁ ଲୋକେ ଯେମିତି ଖଲି ପତ୍ରକୁ ଯତ୍ନରେ ଆଣି ତାଇରେ ଭାତ ପରୋସି ଭାତ ଖାଆନ୍ତି ଏବଂ ଭାତ ଖାଇସାରିବା ପରେ ସେଇ ଖଲି ପତ୍ରକୁ ବାମ ହାତରେ ଉଠେଇ ଅଳିଆ ଗଦାକୁ ଫିଙ୍ଗି ଦିଅନ୍ତି। ଏଠି ସ୍ୱାର୍ଥ ଥିବା ଯାଏ ତମେ ମୋର ମୁଁ ତ ମୋର। ଏଠି ସ୍ୱାର୍ଥ ସରିଗଲେ ତମେ କିଏ ଯେତେ କହିଲେ ସେତେ ଖଣ୍ଡେ ଯାରା ଆଇଲେ ଭଲ ଲାଗେ। Thank you.